ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଗୋଟେ ଭଲ ବିଷୟ ରହିଛି, ମହୁମାଛି ବା ମହୁ ଫେଣା। ଆମେମାନେ ପ୍ରାୟତଃ ଦେଖିଥାଏ ଘରର କୌଣସି ବ୍ୟବହାର ହେଉନଥିବା ଜାଗାରେ ମହୁମାଛିମାନେ ବସା ବାନ୍ଧିଥାନ୍ତି। ତେବେ ସେ ବିଷୟରେ କିଛି ଶୁଭ ଅଶୁଭ ସଙ୍କେତ ଏହି ଭିଡ଼ିଓଟିରେ ଅଛି। ଏ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ। ତେବେ ବିଷୟଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦିଏ, ଯଦି ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ସାଇଟ୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ, କାରଣ ଆମର ଏହି ଚ୍ୟାନେଲ୍ରେ ବହୁତ ଭଲ ଭଲ ଭିଡ଼ିଓ ଅପଲୋଡ଼ କରାଯାଇଥାଏ। ତେବେ ଆସନ୍ତୁ ବିଷୟବସ୍ତୁ ଉପରକୁ ଯିବା। ଯଦି ଆପଣଙ୍କ ଘରେ ବା ଅଗଣାରେ, ବାଲକୋନି, ଛାତ ତଳେ କିମ୍ବା ଅନ୍ୟ କେଉଁଠି ଅଜାଣତରେ ମହୁ ଫେଣା ହୋଇଥାଏ, ତେବେ ଜାଣିବେ ଆପଣଙ୍କର ବହୁତ ଉନ୍ନତି ହେବାର ଅଛି। ମହୁ ଫେଣା ଦ୍ୱାରା ଆପଣଙ୍କର ଘରେ ସୁସ୍ଥ ବାତାବରଣ ସୃଷ୍ଟି ହୋଇଥାଏ, ଘରେ ସମସ୍ତେ ଶାନ୍ତିରେ ବସବାସ କରିଥାନ୍ତି ଏବଂ ଆପଣଙ୍କର ଆର୍ଥିକ ସ୍ୱଚ୍ଛଳତା ମଧ୍ୟ ଆସିଥାଏ ଏବଂ ଧନ ସମ୍ପତ୍ତି ଆପଣଙ୍କର ବଢ଼ିବାର ସମ୍ଭାବନା ଅଧିକ ଥାଏ। ବହୁ ଦିନରୁ ଅଟକି ରହିଥିବା ମକଦ୍ଦମାରେ ମଧ୍ୟ ଆପଣ ଜୟଯୁକ୍ତ ହୋଇପାରନ୍ତି। ଯଦି ଦେଖିଲେ ମହୁ ଫେଣାଟି ଅଛି କିନ୍ତୁ ମହୁମାଛି ମାନେ କେହି ହେଲେ ଦେଖାଯାଉ ନାହାନ୍ତି, ତେବେ ଜାଣିବେ ଆପଣଙ୍କର ଅଳ୍ପ ଦିନରେ କିଛି ବିପଦର ଆଶଙ୍କା ରହିଛି। ତେଣୁ ମହୁମାଛି ଏକ ଛୋଟ କୀଟ ହୋଇଥାଇପାରେ, କିନ୍ତୁ ତାହାର ଗୁଣ, ତାହାର ହାବଭାବରେ ଆପଣଙ୍କ ଭଲମନ୍ଦ ବିଚାର କରିପାରିବେ। ସେହିଭଳି ମହୁମାଛି ଯଦି ଆପଣଙ୍କୁ ଆକ୍ରମଣ କରେ, ତେବେ ଆପଣ ଜାଣିବେ ଆପଣ ଆସନ୍ନ ବିପଦର ସମ୍ମୁଖୀନ ହେବାକୁ ଯାଉଛନ୍ତି। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟିରେ ଆପଣ ମହୁମାଛିଙ୍କ ବିଷୟରେ କିଛି ଭଲ ଭଲ କଥା ଜାଣିଲେ। ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାରଣ ଆମର ଏହି ଚ୍ୟାନେଲରେ ବହୁତ ଭଲ ଭଲ ଭିଡ଼ିଓ ଅପଲୋଡ଼ କରାଯାଇଥାଏ। ତ ଆଜି ପାଇଁ ଏତିକି, ପୁଣି ଗୋଟେ ଆପଣମାନଙ୍କୁ ନୂଆ ଭିଡ଼ିଓ ସାଥିରେ, ସେତେବେଳେ ପର୍ଯ୍ୟନ୍ତ ଆପଣମାନଙ୍କୁ ନମସ୍କାର।